ମୁଁ ଦହି କଡ଼ି କେବେ ଖାଏନି, ପ୍ରଥମ ହିଁ ଖାଇଲି। ଫ୍ରେଣ୍ଡସ୍, ମୁଁ ଦୀପକ, ଜୟ ଜଗନ୍ନାଥ। ମୁଁ ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଯେହେତୁ ଛୁଟି ଦିନ ଅଛି, ଖରାବେଳେ ଆକ୍ଚୁଆଲି ମୁଁ ଖାଇବା କଥା ତତଲା ଆପଣମାନେ ଜାଣିପାରୁଥିବେ, ମୁଁ ଗୋଟେ ବକ୍ତ ହିଁ ମିଲ୍ ନେଉଛି। ତ ଆଉ ଦୁଇ ବକ୍ତ ତ ମୁଁ ନେଉଛି ଦୁଇଟା, ଯେଉଁଟାକି ବ୍ରେକଫାଷ୍ଟ ଆଉ ଡିନର୍ରେ ମୁଁ ନେଉଛି ହର୍ବାଲ୍ ଲାଇଫ୍ ସେକ୍। ତ ସେଥିପାଇଁ ମୁଁ ସକାଳେ ଖାଇପାରୁନି ପଖାଳ ଛୁଟି ଦିନରେ। ଆଜି ଯେହେତୁ ଛୁଟି ଅଛି ସେଥିପାଇଁ ମୁଁ ପଖାଳ ଖାଉଛି। ତ ପଖାଳ ଦେଖନ୍ତୁ, ପଖାଳ ପଖାଳ ସହିତ ଗୋଟେ ଭେଣ୍ଡି ଭଜା, ଯେଉଁଟାକି ବାଟନ୍ ଦିଆ ହେଇଛି, ଆଉ ଛୁଇଁ ଆଳୁ ରାଇ, ଆଉ ତା ସାଇଡ଼୍ରେ ଲେମ୍ବୁ ଆଉ ପିଆଜ ଦେଇଛନ୍ତି, ଆଉ ଆଳୁ କଡ଼ା ରାଇସ୍ ଯେମିତି ହେଇଛି କି ବାଟନ୍ ଦିଆ ହେଇକିନା ହେଇଛି। ଆଉ ଗୋଟେ ହେଉଛି ସବୁଠୁ ବଢ଼ିଆ ଯେଉଁଟା ହେଲ୍ଦି ଫୁଡ଼, ତ ଆମର ବାଇଗଣ ସରି କଖାରୁ ଡଙ୍କ ଆଉ ଭେଣ୍ଡି ଆଳୁ ପଡ଼ିକିନା ଦେଖନ୍ତୁ ଝୁକଝୁକିଆ ଟାଇପ୍ର ହେଇକି ଟିକେ ଅଳ୍ପ ଟିକେ ସ୍ଲାଇଡ଼୍ ଝୋଳ ଅଛି। ତ ମୁଁ ଯେହେତୁ ଖାଉଛି, ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ପଖାଳ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବିଙ୍ଗ୍ ଆନ୍ ଓଡ଼ିଆ ପଖାଳ ଯାହାର ଫେଭରାଇଟ୍ ଥିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଏବେ ଖାଉଛି ଯେଉଁ କଖାରୁ ଡଙ୍କ ଆଉ ଭେଣ୍ଡି ପଡ଼ି ହେଇଛି, ଆମେଜିଂ, ମସ୍ତ ହେଇଛି, ବିଶ୍ୱାସ କରିପାରିବେନି। ଆପଣ ଜିନିଷ ବାହାରେ କେଉଁଠି ପାଇବେନି, ଘରେ ହିଁ ବନେଇକି ଖାଇପାରିବେ। ଛୁଇଁ ଆଳୁ ରାଇ ବୋବାଲ ହେଇଛି, ମୋର ସବୁଠୁ ଫେଭରାଇଟ୍ ହେଉଛି ଛୁଇଁ ଆଳୁ ରାଇ। ଆଉ ଆମର ଗୋଟେ ଗୋଟା ଭେଣ୍ଡି ରାଇ ମାନେ ମଜା ବାଟନ ଦିଆ ହେଇକିନା ହେଇଛି, ଚିରା ହେଇକିନା ବୋବାଲ ହେଇଛି, ମସ୍ତ ଟେଷ୍ଟ ହେଇଛି। ଚାଷଙ୍କୁ ଦେଖନ୍ତୁ କେତେ ପିଆଜ ବି କେଉଁ ହାଇଜ ପିଆଜ ଆଉ ଖଡ଼ା ରାଇ ବୋବାଲ ହେଇଛି, ବଢ଼ିଆ ଲାଗୁଛି, ପୁରା ଦେଶୀ ଖଡ଼ା, ସବୁ ଦେଶୀ ଜିନିଷରେ ହିଁ ଏଗୁଡ଼ା ହେଇଛି, ଇଏ କେଉଁଠୁ ବାହାରୁ କିଣା ହେଇନି, ଏଇଟା ଗଛରୁ ତୋଳା ହେଇକିନା ଆସିକିରି ହେଇଛି, ବୋବାଲ ହେଇଛି। ଆପଣମାନେ ବିଶ୍ୱାସ କରିବେନି ଆପଣମାନଙ୍କୁ କେମିତି ଲାଗେ ଏଇସବୁ ଆଇଟମ୍ ପକାଇବା ସହିତ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଏମିତି ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ନୂଆ ନୂଆ ଜାଗା ଯେଉଁଟାକି ଆପଣମାନଙ୍କର ପସନ୍ଦର ଥିବ ଆପଣମାନେ କମେଣ୍ଟ କରି ଜଣାଇଲେ, ସୋ ଦ୍ୟାଟ୍ ମୁଁ ନେକ୍ସଟ ଛୁଟିରେ ଯାଇକିନା ସେ ଜାଗାକୁ ଆପଣମାନଙ୍କୁ ଅପଡ଼େଟ୍ ଦେବି ନିଶ୍ଚୟ ମୋ ବ୍ଲଗିଂରେ ଚ୍ୟାନେଲରେ। ତ ଏମିତି ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଉଥାଏ, ଏମିତି ଆପଣ ଆଶୀର୍ବାଦ ସ୍ୱରୂପରେ ମୋତେ କମେଣ୍ଟ ଦେଉଥାନ୍ତୁ, କମେଣ୍ଟ ଲାଇକ୍ ଏସବୁ ଦେଉଥାନ୍ତୁ। ଆଉ ନୂଆ ନୂଆ ୟୁଜର୍ ଯିଏ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ କିଛି ଫ୍ରେଣ୍ଡ ରିଲେଟିଭ୍ କଲିଗ୍ ଏମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ, ଜୟ ଜଗନ୍ନାଥ। ଚିପିଲେ ତାପରେ ବ୍ରେକ୍ଟା ହାତ ଗୋଡ଼ରେ ରଖନ୍ତୁ, କ୍ଲଚ୍ ବ୍ରେକ୍ ଦୁଇଟା ଚିପିଲେ ହ୍ୟାଣ୍ଡେଲ୍ ଡାଉନ୍ କରିବ, ଟିକେ ଖାଲି ଏକ୍ସପ୍ଲେଟ୍ ଦିଅନ୍ତୁ, ବେଶୀ ଜୋର ଦେବେନି, ଟିକେ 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 ଜୋର ଝିଅ ଦିବ୍ୟାଶ୍ରୀ ଆସିଛି ଆମ ସହିତ, ଦିନ ପରେ ଚଲେଇଲା ପରେ ମନ ପଡ଼ିଲା, ଦେଖନ୍ତୁ କେମିତି ଯାଉଛନ୍ତି ଶୁଭଶ୍ରୀ। ଆମେ ଏଇ ଯାଉଛୁ ଏପଟେ ଇନ୍ଦୁପୁର ରୋଡ଼ରେ ଚଲା ହେଉଛି, ମନ ପଡ଼ୁନଥିଲା, ବହୁତ ଦିନ ପରେ ମନ ପଡ଼ିଲା। ଦୁଷ୍ଟ ହେଉଛନ୍ତି, କ'ଣ ଖାଇଛ? କିଛି ଖାଇଲି, କିଛି ଖାଇନି। ତୁ କୁରକୁରି ଖାଇନୁ? ପୁଣି କହୁଛୁ କୁରକୁରି ଲେସ୍ ଖାଇନୁ?
ସକାଳୁ ଆପ୍ରେସ୍ ପିଇକିନା ମୋର ଆଉ ଉପର ଯୋଉ ଚମଡ଼ା ପାଟିର ବାହାରି ଯାଇଛି, ଯାହାଫଳରେ କି ମୋର ଟିକେ ପୋଡ଼ୁଛି, ଯାହା ଖାଇଲା ବେଳକୁ ଭଲ ହେଇଯିବ ଆଜି ଲାଗୁଛି। ବହୁତ ଜୋର ପଡ଼ୁଛି, ଦେଖନ୍ତୁ ଦିନ ପରେ ଚଲେଇଲା ପରେ ମନ ପଡ଼ିଲା, ଦେଖନ୍ତୁ କେମିତି ଯାଉଛନ୍ତି ଶୁଭଶ୍ରୀ। ଆମେ ଏଇ ଯାଉଛୁ ଏପଟେ ଇନ୍ଦୁପୁର ରୋଡ଼ରେ ଚଲା ହେଉଛି, ମନ ପଡ଼ୁନଥିଲା, ବହୁତ ଦିନ ପରେ ମନ ପଡ଼ିଲା। ଦେଖନ୍ତୁ ଟ୍ରାଇପଡ଼ ଆଣିଛି, ଟ୍ରାଇପଡ଼ର ଏଇଟା ହେଉଛି ଷ୍ଟାଣ୍ଡ, ମସ୍ତ ହେଇଛି ଟ୍ରାଇପଡ଼। ଦେଖନ୍ତୁ ଏଇଟା 7 ଫୁଟର ଟ୍ରାଇପଡ଼, 7 ଫୁଟିଆ ଏଇଟା ତାର ଷ୍ଟାଣ୍ଡଟି। ତାପରେ ଆମେ ତାକୁ ଏଇଟାକୁ ଲୁଜ୍ କରିବା ଦ୍ୱାରା ଏଇଟା କେମିତି ଫିଟିଂ ହେଉଛି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ, କମେଣ୍ଟ କରିବା ଭୁଲିବେନି। ଯେତିକି ଷ୍ଟାଣ୍ଡ ଏରିଆ ରଖିବା କଥା ସେତିକି ରଖିକି ଟାଇଟ୍ କରିବାକୁ ପଡ଼ିବ। ଏଇଟା ସହିତ ଲାଇଟ୍ ବି ଆସିଛି, ମସ୍ତ ହେଇଛି। ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ରେ ଟ୍ରାଇପଡ଼ ଦ୍ୱାରା କରିବା ଦ୍ୱାରା ଭିଡ଼ିଓର ଟିକେ କ୍ଲାରିଟି ବି ଆସିବ, ଆଉ ଭିଡ଼ିଓ କନଷ୍ଟାଣ୍ଟ ହେବ। ତ ଯେଉଁଟା ହଲି ଯାଉଥିଲା ସ୍କ୍ରିନ୍, ଏଥିରେ କନଷ୍ଟାଣ୍ଟ ରହିବ, କାହିଁକିନା ଏଥିରେ ମୋବାଇଲ ରଖିବାକୁ ଷ୍ଟାଣ୍ଡ ସବୁ ଅଛି, ଏଥିରେ ମୋବାଇଲ ରହିବ, ଏସବୁ ଜିନିଷ ଲାଗିବ। ତ ଯାହାଦ୍ୱାରା କି ଆମେ ଭିଡ଼ିଓ ବି କରିବୁ, ଆପଣମାନେ ଦେଖିପାରିବେ। ଦେଖିବେ ଟ୍ରାଇପଡ଼ ପୁରା ଷ୍ଟାଣ୍ଡ ସହିତ ପୁରା ଫିଟିଂ ହେଇଯାଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଟ୍ରାଇପଡ଼ର ଲୁକ୍ସ, ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ମସ୍ତ ହେଇଛି, ବୋବାଲ ହେଇଛି, 7 ଫୁଟିଆ ଏଇଟା ଟୋଟାଲ ଅଛି। ତ ମୁଁ ଯେତିକି ମୋର ହାଇଟ୍ ଅନୁଯାୟୀ ଯେତିକି ଦରକାର ମୁଁ ସେଇ ଅନୁଯାୟୀ କରିଛି। ସାଂଘାତିକ ହେଇଛି, ଟାଣୁଛୁ କ'ଣ? ଟିକେ
ଦେଖନ୍ତୁ ଦିବ୍ୟାଶ୍ରୀ ଏବେ କେମିତି ଦୁଷ୍ଟ ହେଉଛନ୍ତି। ସେ ନିଜେ ନିଜେ ସେ ଟ୍ରାଇଫଡ଼ ଆଗରେ ବହୁତ ଦୁଷ୍ଟ ହେଉଛନ୍ତି, ଆଉ ସିଏ ଚାହୁଁଛନ୍ତି ଯେ ଟ୍ରାଇଫଡ଼କୁ ଭାଙ୍ଗି ଖାଇଯିବେ ବୋଲି। ସେଥିପାଇଁ ତାଙ୍କର ଚକର ସେଇଆ, ଆପଣମାନେ ଦେଖିପାରୁଥିବେ କେତେ ଦୁଷ୍ଟ ସିଏ, ସେ ଟ୍ରାଇଫଡ଼ର ସୁଇଚ୍ରେ ହାତ ମାରିକିନା କେତେ ଦୁଷ୍ଟାମି କରୁଛନ୍ତି ଦିବ୍ୟାଶ୍ରୀ। ଆଉ ପାଠ ସାଠ ନାହିଁ, ଆଉ ସ୍କୁଲ ଯିବାର ନାହିଁ, ଯେହେତୁ ଥଣ୍ଡା ହେଇଥିଲା ସେଥିପାଇଁ ସ୍କୁଲ ସେ ଯାଇପାରିନାହାନ୍ତି। ସ୍କୁଲ ଏଣିକି ଯିବ ତ ଯିବ, ଆଜି ଯିବନି ସିନା ମନ୍ଡେ ଯିବ, ମନ୍ଡେ ବାବା ନେବେ ଛାଡ଼ିବାକୁ ଯିବ ନା, ଯିବାକୁ ପଡ଼ିବ। ଆଉ କିଛି ଆଜି ଛୁଟି, ଆଉ ଏବେ ଦିବ୍ୟାଶ୍ରୀଙ୍କର ଖାଇବା ନେଇ ପଳେଇ ଆସିଛନ୍ତି ତାଙ୍କ ମାମା ଶୁଭଶ୍ରୀ। ଦେଖନ୍ତୁ ସେ ଠିଆ ଠିଆ କେମିତି ଖାଇବେ, ବସିଖ ବସିଖ, ସୋ ଦ୍ୟାଟ ତମମାନଙ୍କୁ ବଢିଆ ସେ ବସି ଖାଇଲେ ଟିକେ ହଜମ ଠିକଠାକ ହବ। ଆଉ ବସି ଖାଇବା ନିହାତି ଜରୁରୀ, ଠିଆ ଠିଆ ଖାଇବା ଠିକ ନୁହଁ। ଯାଅ ବସ, ଖାଉ ଖାଅ, ଯାଅ ଖାଅ। ଦେଖନ୍ତୁ ଶୁଭଶ୍ରୀ ଏବେ ଖାଇବେ ତ କେମିତି ଲାଗୁଛି ସେ ମସ୍ତ କହିବେ, ବୋବାଲ ଲାଗୁଛି ବୋଲି ସେ ଯେତିକି ଯାହା କହୁଛନ୍ତି ତାଙ୍କ କଥାରୁ ଜଣାପଡ଼ୁଛି। ଭଲ ଲାଗୁଛି, ବଢିଆ ହେଇଛି ସେ କହୁଛନ୍ତି, ତ ମୋତେ ବି ଟିକେ ଟେଷ୍ଟି କରାଅ। ବଢିଆ ମସ୍ତ ହେଇଛି, ବୋବାଲ ହେଇଛି। ମୁଁ ଦହି କଡ଼ି କେବେ ଖାଏନି, ପ୍ରଥମ ହିଁ ଖାଇଲି, ମସ୍ତ ଲାଗୁଛି, ବୋବାଲ ହେଇଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦିବ୍ୟାଶ୍ରୀ କେମିତି ଖୁସିର ସହିତ ଖାଉଛନ୍ତି, ବଢିଆ ହେଇଛି ନା। ଦେଖନ୍ତୁ ମା ଝିଅ ଦୁଇ ଜଣ ଯାକ ଖାଉଛନ୍ତି, ଆଉ ଆଇଟମ୍ ପାଖରୁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି, ଆପଣଙ୍କ ଲାଳ ଗଡ଼େଇବେନି ଦୟାକରି। ଦେଖନ୍ତୁ ମସ୍ତ ହେଇଛି, ମୋର କିନ୍ତୁ ଲାଳ ଗଡ଼ିଯାଉଛି, ଆଉ ବବାଲ ହେଇଛି, ବୁଡ଼ଦେଇ ଦେଇଛି ଦହି କଡ଼ି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ପ୍ରିପାରେସନ୍ ବୋବାଲ ଲାଗିବ ବୋଲି, ଯେତିକି ଏକ୍ସପେକ୍ଟେସନ୍ ଖାଇଲେ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବୁ କେମିତି ଲାଗିଲା। ଆଉ ଖଡ଼ା ରାଇ ବୋବାଲ ହେଇଛି, ଆଉ ହେଲ୍ଦି ଫୁଡ଼ ହିଁ ଆପଣମାନେ ଦେଖିପାରୁଥିବେ, ଖଡ଼ାରେ ବାଟଣ ପଡ଼ିକିନା ଏଇଟା ହେଇଛି, ବୋବାଲ ହେଇଛି, ବହୁତ ବଢ଼ିଆ ଟେଷ୍ଟ, ଯାହା ବାସ୍ନାରୁ ଯେତିକି ଅନୁମାନ ମସ୍ତ ହେଇଥିବ। ତ ଆମେ ଖାଇକିନା ଆପଣମାନଙ୍କୁ ଅପଡ଼େଟ୍ ଦେବୁ, ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଦହି କଡ଼ି ଆଉ ଖଡ଼ା ରାଇ ପୁରା ବୋବାଲ ବୋବାଲ। ଏବେ ମୁଁ ଏବେ ଟ୍ରାଇପଡ଼ରୁ ମୁଁ ଆକ୍ଚୁଆଲି ଏଇଟାର ଅପଡ଼େଟ୍ ଦେଉଛି ଆପଣମାନଙ୍କୁ, ଟ୍ରାଇପଡ଼ରୁ ହିଁ ସୁଟିଂଟା ଷ୍ଟାର୍ଟ କଲି। ତ ଆପଣମାନେ ଦେଖିପାରୁଥିବେ କ୍ଲାରିଟି ଭିଡ଼ିଓର ପୁରା ଲାଇଟିଂ ଫୋକସ୍ ହେଉଛି ମୁହଁରେ, ଆଉ ବହୁତ ଫଟୋର କ୍ଲାରିଟି ପୁରା ଆସୁଛି ଏଥିରେ, ଆଉ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାଉଛି। ତ ଆକ୍ଚୁଆଲି ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଶୁଭଶ୍ରୀ କେମିତି ଗାଡ଼ି ଚଲାଉଛନ୍ତି, ଆଉ ଦିବ୍ୟାଶ୍ରୀ ମୁଁ ଆମେ ବି ପଛରେ ବସିଥିଲୁ, ସେ ଫୋର୍ ହ୍ୱିଲର୍ ଚଲାଉଥିଲେ ଆଉ କେମିତି ଚଲାଉଥିଲେ, ତ କେମିତି ଲାଗିଲା ଆଜି ଚଲାଇବାଟା କେମିତି ଥିଲା ଆପଣମାନେ ଦେଖୁଥିବେ, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ ଫୋର୍ ହ୍ୱିଲର୍ ଚଲାଇବାକୁ କେମିତି ଲାଗେ, ସିଏ ବି ଆସିଲେଣି, କେମିତି ଫୋର୍ ହ୍ୱିଲର୍ ଚଲାଇବାକୁ କେମିତି ଲାଗୁଥିଲା, ଆଜି ଭଲ ଲାଗିଲା ତ, ମନ ପଡ଼ିଲା ସବୁ କେମିତି ହଉଥିଲା ଆଗରୁ, ସବୁ ମନ ପଡ଼ୁଥିଲା କେଉଁଟା ବ୍ୟାକ୍ କଲେ କ'ଣ ମାରିବାକୁ ପଡ଼ିବ କେମିତି, ଓକେ ଫୁଲ୍ ହେଇଯାଇଛି କମ୍ପ୍ଲିଟଲି। ଆପଣମାନେ କଂଗ୍ରାଚୁଲେସନ୍ ଜଣାଇବାକୁ ଭୁଲିବେନି ଶୁଭଶ୍ରୀଙ୍କୁ, ଆଉ ଏହାଦ୍ୱାରା ବହୁତ ବଡ଼ ଆଚିଭମେଣ୍ଟ ହେଇଛି, କାହିଁକିନା ବାରମ୍ବାର ଆମେ ବାହାରକୁ ଗଲାବେଳକୁ ଯେହେତୁ ନିଜେ ଶିଖିପାରୁନୁ ତ କାହାକୁ ଡାକିବାକୁ ପଡ଼ୁଛି, ସେଥିପାଇଁ ସେ ପୁରା ଖୁସି ଅଛନ୍ତି। ଆଉ ଯେହେତୁ ତାଙ୍କ ମାମା ଶିଖିଯାଇଛନ୍ତି ବୋଲି ଦିବ୍ୟାଶ୍ରୀ ବହୁତ ଖୁସି ଅଛନ୍ତି, ଆଉ ହାଇ କରିଦିଅ, ଓକେ। ତ ଏମିତି ଦେଖନ୍ତୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ କି ମୋ ଚ୍ୟାନେଲ ଆପଣମାନଙ୍କ ଆଶୀର୍ବାଦରେ ଆଗକୁ ଆଗକୁ ଯାଉ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।
एमती भल पाए दो थांतु आउ जो मने भी देखु चंती तो आपण लाइक शेयर कमेंट करिया को भूलिबेनी आ जो मने मोर चैनल ले नुवा थिबे सब्सक्राइब करिया को भूलिबेनी आ सब्सक्राइब करिया सहित आपण मने फ्रेंड कलीग कि आपण रिलेटिव कि शेयर करिया को मध्य भूलिबेनी आउ एमती भल पाया दौ थांतु आ कमेंट करिया पई मु आपण कमेंट को पूरा अपेक्षा करि बसिची काई ना आपण कमेंट मो पई पूरा जेमति कि आशीर्वाद भली तो मु एटा भाबि नउची तो आपण माने कमेंट करंतु आउ कोन करियार अछि मु संडे रे मु आपण मानंकु देबी रसाबळी केंद्रापडा प्रसिद्ध रसाबळी उपरे अपडेट जेटा कि मंडे को अपडेट हबो तो मु सेई तार उपरे अपडेट देबी आपण मानंकु आपण माने भूलिबेनी रसाबळी केंद्रापडा रसाबळी केमती प्रसिद्ध आपण माने जानिथिबे आउ तार टेस्ट जो माने केबे खाइथिबे तार टेस्ट कोन कमेंट करिया भूलिबेनी तो सेई विषय रे मु नेक्स्ट वीडियो रे पकेबी आउ आपण माने एमती भल पाया दउ थांतु आपण कमेंट करिया भूलिबेनी आउ थैंक यू जय जगन्नाथ।